ସବୁଦିନ ଭଳି ଗତକାଲି ମଧ୍ୟ ବୃଦ୍ଧ ଜଣକ କାମ ସାରି ଘରକୁ ଫେରୁଥିବା ପରେ ପଟା ସାମ୍ନା ପଟରୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ବାଇକ୍। ଆଉ କେହି କିଛି ବୁଝିବା ଆଗରୁ ସାଇକେଲକୁ ଦେଇଥିଲା ଶକ୍ତ ଧକ୍କା, ଯାହାଫଳରେ ସାଇକେଲଟି ଭାଙ୍ଗିରୁଜି ଯାଇଥିବା ବେଳେ ବୃଦ୍ଧ ଜଣକ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଆଉ ପୁରା ରାସ୍ତା ରକ୍ତରେ ଭିଜି ଯାଇଥିଲା। ହେଲେ ଦୁର୍ଘଟଣା ଘଟାଇଥିବା ବାଇକ୍ ଆରୋହୀ ଜଣକ ବୃଦ୍ଧଙ୍କର ଏପରି ଅବସ୍ଥା ଦେଖି ସୁଦ୍ଧା ତାଙ୍କୁ ସାହାଯ୍ୟ କରିବା ବଦଳରେ ଧରା ପଡ଼ିଯିବା ଭୟରେ ତରତର ହୋଇ ସେ ଜାଗା ଛାଡ଼ି ଚମ୍ପଟ ମାରୁଥିବା ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଫେରାର ହେଉଥିବା ସମୟରେ ସମସ୍ତେ ମିଶି କାବୁ କରିବା ସହିତ ବାଇକ୍ ଆରୋହୀକୁ ଗ୍ରାମବାସୀ ଅଟକ ରଖିଛନ୍ତି। ଏଭଳି ଏକ ଅଘଟଣ ଘଟିଛି ସୋର ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁର ଭଅଁରା ରାସ୍ତାରେ। ସାଇକେଲ ଯୋଗେ ଆସୁଥିବା ରୁଷିଆ ବଂଶୀଧର ସାହୁଙ୍କୁ ଜଣେ ବେପରୁଆ ବାଇକ୍ ଚାଳକ ଯିଏକି ଦ୍ରୁତ ଗତିରେ ଆସି ତାଙ୍କ ସାଇକେଲକୁ ଧକ୍କା ଦେଇଥିଲା, ଫଳରେ ବଂଶୀଧର ଗୁରୁତର ଆହତ ହୋଇପଡ଼ିଥିଲେ। ଏହାପରେ ଗ୍ରାମବାସୀମାନେ ବେପରୁଆ ବାଇକ୍ ଚାଳକକୁ ଅଟକ ରଖି ତାକୁ ଉଚିତ ଶାସ୍ତି ଦେଇଛନ୍ତି। ସେପଟେ ମୁଖ୍ୟ ରାସ୍ତା ଖରାପ ଯୋଗୁଁ ଏବଂ ସବୁବେଳେ ବେପରୁଆ ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସୋରରୁ ରଞ୍ଜିତ ମହାକୁଡଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।